ପ୍ରଯୋଜକ ପବିତ୍ର ପାତ୍ରଙ୍କର ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଏବଂ ରାଜଧାନୀ ଅପେରାର ମିଡ଼ିଆ ହାଉସ୍ ଓପିସି ପ୍ରାଇଭେଟ୍ ଲିମିଟେଡ଼ରୁ ବହିଷ୍କୃତ ହେଲେ ବରିଷ୍ଠ ନାଟ୍ୟକାର ଆଉ ନିର୍ଦ୍ଦେଶକ ହର ବାରିକ। ଆଜି ବଅଁରପାଳ ଅନୁଗୁଳ କ୍ୟାମ୍ପରେ ଯାତ୍ରା ସ୍ୱପ୍ନ ମହଲରେ ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବେ ଅଭିନେତ୍ରୀ ଜିନା ସାମ। ଯାତ୍ରା ଇନ୍ଦ୍ରଭୁବନର ନୂଆ ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଜୟ ଜଗନ୍ନାଥ। ନମସ୍କାର, ମୁଁ ସନ୍ତୋଷ କୁମାର ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି 2022 ମସିହା ସେପ୍ଟେମ୍ବର ମାସ 15 ତାରିଖ ଗୁରୁବାର। ମା ଲକ୍ଷ୍ମୀଙ୍କ କୃପାରୁ ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଏବେ ଆସନ୍ତୁ ଯିବା ଆଜିର ନାଟକୀୟ କାର୍ଯ୍ୟକ୍ରମକୁ। କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଅଛ? ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରଥମ ଅଭିନୟ ରଚନୀ ଇବି ଥର୍ମାଲ ବନହରପାଲି ଝାରସୁଗୁଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ମୃତ୍ୟୁ ପରେ ମଣିଷ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର, ସଙ୍ଗୀତ ଏକନ୍ ସାର। ଯାତ୍ରା ବାଦଶା କୋଣାର୍କ ଗଣନାଟ୍ୟର ଚତୁର୍ଥ ଅଭିନୟ ରଚନୀ ରୂପଯାତ୍ରା ପଡ଼ିଆ ଚୌଦ୍ୱାର କଟକ। ଆଜି ମଞ୍ଚସ୍ଥ ହେବ ନାଟକ କନିଆ କାନ୍ଦୁଛି କୋଣାର୍କରେ। ରଚନା ଅଧ୍ୟାପକ କୃଷ୍ଣଚନ୍ଦ୍ର ପାତ୍ର, ନିର୍ଦ୍ଦେଶନା ଲିଟିଲ ମାଷ୍ଟର ବିନୋଦ ରାଉତ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସେହେନ୍ସା ରାଜଧାନୀ ଅପେରାର ଚତୁର୍ଥ ଅଭିନୟ ରଚନୀ କୁଇଡ଼ା ମାଇନ୍ସ ସୁନ୍ଦରଗଡ଼। ଆଜି ମଞ୍ଚସ୍ଥ ହେବ ନାଟକ ଚନ୍ଦ୍ରବଦନୀର ଚୌଠି ରାତି। ରଚନା ସୁକାନ୍ତ ମଲ୍ଲିକ, ନିର୍ଦ୍ଦେଶନା ହର ବାରିକ, ସଙ୍ଗୀତ ପପୁ ପମ୍ପମ୍। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ପ୍ରଥମ ଅଭିନୟ ରଚନୀ ଧାନମଣ୍ଡଳ ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ମନ ବୁଝୁନି କି ଲୁହ ସରୁନି। ରଚନା ଜୀବନ ଜେନା, ନିର୍ଦ୍ଦେଶନା ଶାନ୍ତନୁ ଓଝା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ଅଭିନୟ ରଚନୀ ପରମାଣୁପୁର ସମ୍ବଲପୁର। ଆଜି ମଞ୍ଚସ୍ଥ ହେବ ନାଟକ ବଡ଼ ଦାଣ୍ଡର ଭିକାରୀ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ୍ ସାର। ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟର ପଞ୍ଚମ ଅଭିନୟ ରଚନୀ ଚାନ୍ଦପୁର ଟାଙ୍ଗୀ ଖୋର୍ଦ୍ଧା। ଆଜି ମଞ୍ଚସ୍ଥ ହେବ ନାଟକ ସଜନିତ ବାଟ ରହିଛି ଚାହିଁ। ରଚନା ଓ ନିର୍ଦ୍ଦେଶନା ପ୍ରଦୀପ ବେହେରା, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ମାୟାନଗରୀର ପଞ୍ଚମ ଅଭିନୟ ରଚନୀ ଝିମିରିପାଲି ଅନୁଗୁଳ। ଆଜି ମଞ୍ଚସ୍ଥ ହେବ ନାଟକ ବିନା ଦୋଷରେ ମୁଁ ପାଉଛି ଫାଶୀ। ରଚନା ଜୀବନ ଜେନା, ନିର୍ଦ୍ଦେଶନା ଇଞ୍ଜିନିୟର ଯୁଗେନ୍ଦ୍ର ମଲ୍ଲିକ, ସଙ୍ଗୀତ ମିହିର ମହାନ୍ତି। ଯାତ୍ରା ସ୍ୱର୍ଣ୍ଣମହଲର ଦ୍ୱିତୀୟ ଅଭିନୟ ରଚନୀ ଜରପଡ଼ା ବାଲିପଟା ଅନୁଗୁଳ। ଆଜି ମଞ୍ଚସ୍ଥ ହେବ ନାଟକ ଅସତୀ ତୁଳସୀ ସତୀ ଚଉରା। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତପନ ସ୍ୱାଇଁ। ଧଉଳି ଗଣନାଟ୍ୟର ପଞ୍ଚମ ଅଭିନୟ ରଚନୀ କଳମ ଛୁଇଁ ଅନୁଗୁଳ। ଆଜି ମଞ୍ଚସ୍ଥ ହେବ ନାଟକ କାନ୍ଦିବୁନି କେବେ ରହିଲା ରାଣ। ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଗୁରୁପ୍ରସାଦ ମିଶ୍ର। ଯାତ୍ରା ଶ୍ରୀ ମା ବାଣେଶ୍ୱରୀର ଚତୁର୍ଥ ଅଭିନୟ ରଚନୀ ଗୁଧିଡିପ ସରାପାଲି ସମ୍ବଲପୁର। ଆଜି ମଞ୍ଚସ୍ଥ ହେବ ନାଟକ ରାତି ସରୁନି କି ଲୁହ ସରୁନି। ଯାତ୍ରା ସ୍ୱପ୍ନମହଲର ପଞ୍ଚମ ଅଭିନୟ ରଚନୀ ବଅଁରପାଳ ଅନୁଗୁଳ। ଆଜି ମଞ୍ଚସ୍ଥ ହେବ ନାଟକ ସଙ୍ଗୀତର ସାଥୀ ସଙ୍ଗୀତା। ରଚନା ଅଧ୍ୟାପକ କୃଷ୍ଣଚନ୍ଦ୍ର ପାତ୍ର, ନିର୍ଦ୍ଦେଶନା ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳ, ସଙ୍ଗୀତ ମିହିର ମହାନ୍ତି। ଆଜି ଯାତ୍ରା ସ୍ୱପ୍ନମହଲ କ୍ୟାମ୍ପରେ ଯାତ୍ରା ଦର୍ଶକମାନଙ୍କର ମନୋରଞ୍ଜନ କରିବେ ଓଲିଉଡ ଅଭିନେତ୍ରୀ ଜିନା ସାମଲ। ଯାତ୍ରା ଇନ୍ଦ୍ରଭବନର ପ୍ରଥମ ଅଭିନୟ ରଚନୀ ସୁନ୍ଦରଗଡ଼। ଆଜି ମଞ୍ଚସ୍ଥ ହେବ ନାଟକ ଭାଇ ଭଉଣୀର ନୂଆ କାହାଣୀ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ପଞ୍ଚମ ଅଭିନୟ ରଚନୀ ବିଟିଏମ୍ ଝାରସୁଗୁଡ଼ା। ଆଜି ମଞ୍ଚସ୍ଥ ହେବ ନାଟକ ଜେଜେ ମୋ ଜିଅନ୍ତା ଠାକୁର। କାହାଣୀ ସଂଳାପ ସଙ୍ଗୀତ ନିର୍ଦ୍ଦେଶନା ଏସ୍ ଜ୍ଞାନେନ୍ଦ୍ର। ଚକୋଲେଟ୍ ରଙ୍ଗମଞ୍ଚର ପଞ୍ଚମ ଅଭିନୟ ରଚନୀ ବାମ୍ବିଲୁ ସୁକିନ୍ଦା ଯାଜପୁର। ଆଜି ମଞ୍ଚସ୍ଥ ହେବ ନାଟକ ଏଠି ଜିଇଁବା ମରିବା ସବୁ ସମାନ। ରଚନା
गुलेख महाराणा निर्देशना सीताकांत महांती ओपेरा साई दुर्गार प्रथम अभिनय रजनी खुंटकटा आठगड़ कटक आज मंचस्थ नाटक पड़गलित तो प्रेम जात्रा राजनंदिनी प्रथम अभिनय रजनी खुंटगा सुंदरगढ़ आज मंचस्थ नाटक सती मु सात दिन रचना सुभाष साहू निर्देशना कृष्णा स्वाई संगीत सुभाष राव आपण मैंने जाणिले आज क्यों स्थान क्यों जात्रा अनुष्ठान क्यों नाटक मंचस्थ करने जाऊ मन रखु जात्रा प्रेमी दर्शक बंधु स्थल विशेष विशेष कारण पर नाटक नाम परिवर्तन हो पारे आउ यात्रा परिवेषण मध्य बातिल हो पारे टिके कथा चैनल आपण मानकर चैनल यात्रा इंद्रभुवन वर्तमान प्रस्तुति चली नाटक नुआ नाटक वर्तमान कैंप रिहर्सल चली कुटिया पुण्य गोटे झील नाट्यकार संतोष नारायण दास निर्देशना शारदा राणा आज सन्धार आम चैनल अतिथि होती यात्रा बादशाह कोणार्क गणनाट्यर अन्यतम खलनायक जगा पंडा उरव जगन्नाथ महापात्र जगा पंडा उरव जगन्नाथ महापात्र सहित फेस टू फेस साक्षात्कार आज सन्धार देखापी जमारु भूल बर्तमान यात्रा संपर्कित खबर एति पुणी किसी नुआ खबर नहीं मुसबि आउ एक स्वतंत्र एपिसोड बर्तमान विदाय दिंतु जय जगन्नाथ जय कला नमस्कार।